सवसन लभ्यो न मेधाया न बहुधाश्रित न यमवैश्य वृणुते तन लभ्य तस्त्मा विवृणुते तनु स्थान नायमात्मा प्रवचन लभ्य ऋषि मैंने कहते आत्मा को कहीं प्रवचन द्वारा प्राप्त होंगे ना बा आत्मा प्रवचन में मिलती ना न मेधाया मेधावान लोक मैंने आत्मा को सहजरे पाते ना विद्वान लोक मैंने पंडित लोक मैंने आत्मा को प्राप्त होंगे ना न बहुधा श्रुतेन जी आत्मा विषय बहुत शुणी से व्यक्ति भी प्राप्त हुए ना किए से प्राप्त हुए यमवैश्य वृणुतन लभ्य से व्यक्ति आत्मा को लाभ करे प्राप्त हुए तसे आत्मा विवृणुते तनु स्वाम आत्मा कृपा कर प्रकट करती से व्यक्ति आत्मा को प्राप्त हुए तेणु आत्मा संबंध में जो आम आलोचना करू आत्मा विषय अध्ययन करू आत्मा विषय आम किसी गवेषणा करू सी एमती एक व्यापक विषय जहाँ को शब्द रे वाक्य किसी प्रकाश कर ऋषि मैंने कहते न तो तर बागछति न मनो ना तुम वाक्य प्रकाश करहब ना मन भी सी जापर इमित एक अवस्था एमती एक स्थिति आत्मा विषय जहां विषय ये दुईट जाक बाणी कहतु मन कहतु ये असमर्थ किंतु पहाड़ चढ़ा अलंघ्य बोली कौन पहाड़ चढ़िया बंद कर दिखती कि समुद्र भितरटा अतल बोली कौन समुद्र को कहीं प्रवेश करती ना कि ठीक सेमती आत्मा विषय जानवा दुर्बोध बोली कौन आत्मा विषय कहीं जानवाक इच्छा प्रकाश करवा निर्बोधता ना आत्मा विषय जानवाप आग्रह प्रकाश करवा यह पगलामी नुहे तेणु आत्मा जिते अलंघ्य बोली लगे विषय गवेषणा लक्ष लक्ष वर्ष चली श्री अरविंद मां का आदर्श भितर आम बारंबार गोटे शब्द शुणुंच आत्मा उन्मीलन जहाँ को इंग्राजी कह सेल्फ ओपनिंग आम भितर भावना आसव आत्मा तो निजे स्वयं दिव्य आत्मा तो निजे स्वयं भगवान सी पुणी क्या प्रति उन्मीलित हे जी स्वयं भगवान जी स्वयं निजे दिव्य पुणी उन्मीलन कौन दरकार सी कौन उन्मीलन हो नाहर पुणी उन्मीलन आवश्यकता अच्छी उन्मीलन अर्थ हो खोली बा प्रकाशित हवा इटि आत्मोन्मील मान निजे निजक खोली धरवा निजे निजक प्रकाश करवा जमी आत्मार हत्या ना तथा आम कह आत्महत्या आत्मा कौन निजे हत्या हुए ना तक कि हत्या करे कि आम तो बेले शब्द कहू आत्महत्या आत्महत्या शब्द बोली कहीं कहु ना जो जन निजे निजक मारूची से आत्महत्या कहूँ आत्मोन्मील मान निजे निजक खोली धरवा हूँ आत्मोन्मीलन बर्तन ये आम प्रश्न आसब आम कौन खोली धरवा क्या पाखे खोली धरवा माँ कहते जत मनीष भितर आत्मोन्मीलन घटव से मनीषर अमरत्व आड़ पथ खोली आम भितर आत्मा टी ए बंद हो आबद्ध होती कन्सियस कनसिल्ड जत आबद्ध होमती आबद्ध होोलिया केमी पड़ो ना जमी गोटे छताटे बंद हो जदि छता टी बंद कर फोल्डिंग छता आप बर्षा सहबे पाखे थे किसी लाभ ना आप छता खोलिया पड़ो गोटे सुंदर बही आप मूल्यवान ग्रंथ टी आपकी कि बही को आप खोली ना कि पढ़ी ना से रत्न भली ज्ञान ज्ञान आम दरिद्र हो रही अज्ञानी रहा बहीटा खोलिकी प्रवेश कराया पड़े बा छताटा खोलिक व्यवहार कराया पड़े चेतना ठीक सेमती आत्मा भी ठीक सेमती माँ तो सुंदर उदाहरण गोटे कढ़ कढ़ उदाहरण दे आत्मा संपर्क में सब सुंदर उदाहरण होती कढ़ कढ़ भितर सौंदर्य अच्छी सुभाष भी अच्छी मोह भी अच्छी तार भितर धीरे धीरे प्रकाशित हुए समक्रम सूर्यालोक पाए पानी पाए पवन पाए एमती कौन ना कढ़ धीरे धीरे सौंदर्य प्रकाशित हुए सुभाष भी तरह आसे तापर मोह भी सृष्टि हुए ये सब जिन किसी देखा जाए कढ़ भितर थी देखा जाए कढ़ को देखिए जानपरि एटा कौ प्रकार फूल हम बासना अच्छे बात मात्र महु बाहर देखा जाए मात्र सब थाए जमी आम देखी आंब गछर बौल आंब गछर बौल को जिते कहीं जन चाखी थो बौल समय से कसा लगे कि बौल देह जो आंबटी हुए दुई मस जाए कि तीन मस जाए गोटे स्वादिष्ट आंब जो पाची जाए से आंब पूरा रसाल मीठा हो जाए
ସେମାନେ କଷା ଭିତରେ ମିଠାଟା ଲୁଚିକି ଥିଲା, ଗୋଟେ ସମୟ କ୍ରମରେ ବା ଗୋଟେ କାଳକ୍ରମରେ ଯେମିତି ପ୍ରକାଶିତ ହେଲା, ସେମିତି ଆତ୍ମା ଭିତରେ ସମସ୍ତ ଦିବ୍ୟତା ଲୁଚିକି ଅଛି, ସମସ୍ତ ଦିବ୍ୟ ଗୁଣ ଲୁଚିକି ଅଛି। ପ୍ରକାଶିତ କରିବା ପାଇଁ ଗୋଟେ ପ୍ରୋସେସ, ଗୋଟେ ପଦ୍ଧତି ଦରକାର। ପଦ୍ଧତି ନାଁ ହେଉଛି ସାଧନା। ବ୍ୟକ୍ତି ପ୍ରୟାସ କରିବ, କେମିତି ପ୍ରୟାସ କରିବ ଏଇ କଥାକୁ ଜାଣିବା ପାଇଁ ଆମକୁ ହଜାର ହଜାର ବର୍ଷ, ଲକ୍ଷ ଲକ୍ଷ ବର୍ଷ ପ୍ରୟାସ କରିବାରେ ଆମେ ଲାଗିଛୁ। ଚାଲିଗଲେ ମଧ୍ୟ ଆତ୍ମା ସହଜରେ ମଧ୍ୟ ଆମେ ପ୍ରକାଶିତ କରିପାରୁ ନାହୁଁ। ଗୋଟେ ଦର୍ପଣ ଦେହରେ ଯେମିତି ମଳି ଲାଗିଗଲେ ଆଉ ମୁଖ ସ୍ୱଚ୍ଛ ଦେଖାଯାଏ ନାହିଁ, ମଳିଟା ଛଡ଼ିବାକୁ ପଡିବ। ଦର୍ପଣ ପରିଷ୍କାର ହେଇଗଲେ ମୁଖ ବି ଅହଙ୍କାର କି ଯେତେ ପ୍ରକାର ନିମ୍ନ ପ୍ରକୃତି ନିମ୍ନ ଗୁଣ ଇ ସବୁ ଗୋଟେ ଗୋଟେ ଆବରଣ। ଯେମିତି ସୂର୍ଯ୍ୟଙ୍କ ଉପରେ ମେଘ ଆବରଣ, ଚନ୍ଦ୍ର ଉପରେ ବାଦଲ ଆବରଣ, ସେମିତି ଆତ୍ମା ଉପରେ ମଧ୍ୟ ଆମ ଭିତରେ କିଛି ନିମ୍ନ ପ୍ରକୃତି ବା ନିମ୍ନ ଗୁଣ କିଛି ସବୁ ଆବରଣ ବା ଆବୃତ କରି ତାକୁ ରଖେ। ଧୂମନା ବିରତେ ବନ୍ଧି ବୋଲି ଗୀତାରେ କୁହାଯାଇଛି, ଅଗ୍ନିକୁ ଯେମିତି ଧୂଆଁ ଘୋଡ଼େଇ ଦିଏ, ଠିକ ସେମିତି ମଣିଷ ଭିତରେ ମଧ୍ୟ ଆତ୍ମାକୁ ମଧ୍ୟ ଆବୃତ କଲା ଭଳି ଶକ୍ତି ମଧ୍ୟ ଆମ ଭିତରେ ଅଛନ୍ତି। ଜଣେ ବାପାଙ୍କର ଦୁଇଟି ପୁଅ ଥାନ୍ତି, ସେ ବାପା ଦୁଇଟି ପୁଅକୁ ଋଷିଙ୍କ ପାଖକୁ ଆତ୍ମଜ୍ଞାନ ପାଇଁ ପଠେଇଲେ, କହିଲେ ଯାଅ ଆତ୍ମଜ୍ଞାନ ବା ବ୍ରହ୍ମଜ୍ଞାନ ଅର୍ଜନ କରିକି ତମେ ପୁଣି ଫେରିବ। ପିଲା ଦୁଇଟି 25 ବର୍ଷ କାଳ ଋଷିଙ୍କୁ ଆଶ୍ରମ କଲେ ଏବଂ ବିଦ୍ୟା ଅଧ୍ୟୟନ କଲେ, ଆତ୍ମଜ୍ଞାନ ପାଇଁ ଯାହା ଯାହା ବିଦ୍ୟା ଅଧ୍ୟୟନ କରେ ତାହା କଲେ। 25 ବର୍ଷ ପରେ ବାପା ଫେରିଲେ, ବାପା ବର୍ତ୍ତମାନ ପଚାରିଲେ ତମର କେତେ ହେଇଛି ଆତ୍ମଜ୍ଞାନ ବା କେତେ ହେଇଛି ବ୍ରହ୍ମଜ୍ଞାନ। ବଡ଼ ପୁଅ ପଚାରିଲେ ତମେ 25 ବର୍ଷ କାଳ ଋଷିଙ୍କ ଆଶ୍ରମରେ ଏତେ ଯାହା ଶିକ୍ଷା କରିଛ ବର୍ତ୍ତମାନ କୁହ କଣ କଣ ତମର ହେଇଛି। ପୁଅର ସେ ମୁଖରେ ସବୁ ଜ୍ଞାନ ଥିଲା, ବେଦ କହନ୍ତୁ, ବେଦାନ୍ତ କହନ୍ତୁ, ଉପନିଷଦ କହନ୍ତୁ, ଷଡ଼ଦର୍ଶନ, ସଂଗୀତା, ଏ ସବୁ ପୁଅ ଗାଇଗଲା। ଯାହା 25 ବର୍ଷ କାଳ ଜ୍ଞାନ ଅର୍ଜନ କରିଥିଲା ବାପାଙ୍କ ପାଖରେ ସବୁ ବର୍ଣ୍ଣନା କରିଗଲା। ଦ୍ୱିତୀୟ ପୁଅଟି କିନ୍ତୁ ନୀରବ ହେଇକି ଶାନ୍ତ ଭାବରେ ଛିଡ଼ା ହେଇଥାଏ। ଦ୍ୱିତୀୟ ପୁଅଟିକୁ ବାପା ପଚାରିଲେ ତମର କଣ କିଛି ଜ୍ଞାନ ହେଇନି, ତମେ ଚୁପଚାପ ଛିଡ଼ାଇଛ, କିଛି କହୁନାହାନ୍ତି। ଦ୍ୱିତୀୟ ପୁଅଟି କିନ୍ତୁ ବାପାଙ୍କୁ ବିନମ୍ରତା ସହିତ କହିଲା ଯେ ବାପା ଆପଣ ଯିଏ ପଚାରୁଛନ୍ତି ବ୍ରହ୍ମଙ୍କ ବିଷୟରେ ଜ୍ଞାନ, ଆତ୍ମାଙ୍କ ବିଷୟରେ ଜ୍ଞାନ, ଆତ୍ମାଙ୍କ ବିଷୟରେ ଜ୍ଞାନ କଣ କୁହାଯାଏ, ବ୍ରହ୍ମଙ୍କ ବିଷୟରେ କଣ ମୁଖରେ କହିହୁଏ, ସିଏ କଣ ମୁଖରେ କହିବା ବସ୍ତୁ, ତାଙ୍କୁ କଣ ମୁଖରେ ପ୍ରକାଶ କରିଦେଲେ ପ୍ରକାଶିତ ହେଇଯାନ୍ତି। ତେଣୁ ସିଏ ଅସୀମ ଜିନିଷ, ଅନନ୍ତ ଜିନିଷ, ଯିଏ ଅପରିମେୟ ତାଙ୍କୁ ପୁଣି ପାଟିରେ ଶବ୍ଦରେ କେମିତି ଜଣେ ମାପ କରି କହିପାରିବ, ଯିଏ ଅଚିନ୍ତ୍ୟ ତାଙ୍କୁ ଜଣେ ମନରେ ଚିନ୍ତା କରି କେମିତି କହିବ। ଦ୍ୱିତୀୟ ପୁଅଟି ଉପରେ ବାପା ଖୁସି ହେଲେ, କାହିଁକି ନା ପ୍ରକୃତରେ ଆତ୍ମା କହିଲେ କଣ, ଆତ୍ମଜ୍ଞାନ କହିଲେ ଏ ଦ୍ୱିତୀୟ ପୁଅଟିର ପାଖରେ କିଛି ହେଇଛି। ପ୍ରଥମ ପୁଅଟି ହୁଏ ସବୁ ଘୋଷିଛି ବା ମନେ ରଖିଛି ବା ଶିଖିଛି, କିନ୍ତୁ ଅନୁଭବ ହେଉଛି ଉପଲବ୍ଧ ହେଉଛି ଦ୍ୱିତୀୟ ପୁଅ ପାଖରେ। ତେଣୁ ଆତ୍ମା ବିଷୟରେ ଅନୁଭବ କରିବାକୁ ପଡେ, ଆତ୍ମା ବିଷୟରେ ଉପଲବ୍ଧି କରିବାକୁ ପଡେ, ଆତ୍ମା ବିଷୟରେ ବେଶୀ କହିବା ଦରକାର ହୁଏନି। ଯେତେ ଋଷିମାନେ ଯେତେ ସାଧୁସନ୍ତ ମାନେ ଆତ୍ମା ବିଷୟରେ ସେମାନେ କିଛି କହନ୍ତିନି, ଆତ୍ମା ବିଷୟରେ ଉପଲବ୍ଧି ଆଣିବାକୁ ପଡେ। ସେଥିପାଇଁ ବେଦରେ ଲେଖା ହେଇଛି ଗୋଟେ ସୁନ୍ଦର ମନ୍ତ୍ର, ତମେ ଏବଂ ବିଦ୍ୟା ଜ୍ଞାନ ଦୁଃଖନ୍ତରତି, ତମେ ଏବଂ ବିଦ୍ୟା ତୁମେ ତାଙ୍କୁ ଜାଣ, ଜ୍ଞାନର ଜାଣ, ଜାଣିଲେ କଣ ଜ୍ଞାନ ଦୁଃଖନ୍ତରତି, ତମେ ଯେତେ ଦୁଃଖରେ ଅଛ ସବୁ ଦୁଃଖରୁ ଅତିକ୍ରମ କରାଯିବ, ଆତ୍ମାକୁ ଜାଣିଦିଅ। ଜୀବନରେ ଆତ୍ମାକୁ ଜାଣିଦେଲେ ମଣିଷ ସବୁ ଦୁଃଖରୁ ଅତିକ୍ରମ ହେଇଯିବ। ଆତ୍ମାର ବିଷୟଟା ହଉଛି ଗୋଟେ ଆମ ଜୀବନରେ ଗୋଟେ ଚତୁର୍ଥ ସ୍ତରର କଥା। ସେଇ ଅବସ୍ଥାକୁ ଯିବା ପାଇଁ ଆମ ପାଇଁ ଜ୍ଞାନ ବି ଦରକାର, ପୁଣି ଜ୍ଞାନ ବି ଦରକାର। ଜ୍ଞାନ କଣ, ଜ୍ଞାନ କଣ, ସହଜ ଉଦାହରଣ ବୁଝିବେ, ମନେ କରନ୍ତୁ ଆପଣ ଘର ପାଖରୁ ଆପଣ ବସ୍ ଷ୍ଟାଣ୍ଡକୁ ଯିବେ, ବସ୍ ଷ୍ଟାଣ୍ଡ ଯଦି ଯିବେ ଆପଣ ବସ୍ରେ ଯିବେ ନହେଲେ ବାଇକ୍ରେ ପଳେଇବେ ନହେଲେ ଅଟୋରେ ପଳେଇବେ। ବସ୍ ଷ୍ଟାଣ୍ଡ ବେଶୀ ଦୂରତା ନଥିବ, 5 କିଲୋମିଟର, 3 କିଲୋମିଟର, 10 କିଲୋମିଟର, ଆପଣ ବାଇକ୍ ବା ଅଟୋରେ ହଉ ଆପଣ ପଳେଇବେ। କିନ୍ତୁ ମନେ କରନ୍ତୁ ଆପଣ ପଣ୍ଡିଚେରୀ ଯିବେ, ପଣ୍ଡିଚେରୀ ଯିବା ପାଇଁ ହେଲେ ବାଇକ୍ ଦରକାର ହବନି, ଅଟୋ ଦରକାର ହବନି, ଆପଣ ଟ୍ରେନ୍ରେ ଯିବେ। ଦୂରତା ଯେତିକି ହେଇଗଲା ଜ୍ଞାନ ବି ମଧ୍ୟ ସେତିକି ବଦଳିଗଲା। ମନେ କରନ୍ତୁ ଆପଣ ବର୍ତ୍ତମାନ ଆମେରିକା ଯିବେ, ଆମେରିକା ଯିବା ପାଇଁ ଟ୍ରେନ୍ ବି କାମ ଦବ ନାହିଁ, ଆମେରିକା ଯିବା ପାଇଁ ଫ୍ଲାଇଟ୍ ଦରକାର, ଉଡ଼ାଜାହାଜରେ ଆପଣ ଯିବେ, ସ୍ଥାନ ଆହୁ ଦୂର ହେଇଗଲା, ଯାନ ବି ବଦଳିଗଲା। ମନେ କରନ୍ତୁ ଆପଣ ବର୍ତ୍ତମାନ ଚନ୍ଦ୍ରପୃଷ୍ଠ ଯିବେ, ଚନ୍ଦ୍ରପୃଷ୍ଠ ଯିବା ପାଇଁ କଣ ଯାନ ଦରକାର, ନା ସେଠି ଫ୍ଲାଇଟ୍ କାମ ଦବ, ନା ଟ୍ରେନ୍ କାମ ଦବ, ନା ଟୁ ହ୍ୱିଲର କାମ ଦବ, ନା କି କାମ ଦବ। ଚନ୍ଦ୍ରପୃଷ୍ଠ ଯିବା ପାଇଁ ଆପଣଙ୍କୁ ରକେଟ୍ ଦରକାର। ସ୍ଥାନକୁ ଯିବା ପାଇଁ ଯେମିତି ଯାନ ଦରକାର ହୁଏ, ସେମିତି ଧରନ୍ତୁ ଆମ ଭିତରେ ଗୋଟେ ଶରୀର ପ୍ରକାଶ, ଶରୀରଟା ଗୋଟେ ଜଡ଼ ଅବସ୍ଥା ହେଲା, ପ୍ରକୃତି ତାର ପ୍ରକାଶ କରିଦେଲା, ପ୍ରାଣ ବି ଧୀରେ ଧୀରେ ପ୍ରକାଶ ହେଇଗଲା। ପ୍ରାଣୀମାନଙ୍କ ଭିତରେ ପ୍ରାଣ ଅଛି, ସେମାନେ ଖାଇଲେ ପିଇଲେ ବଞ୍ଚିଲେ, ତାଙ୍କ ପାଇଁ କିଛି ବିଶେଷ ଚିନ୍ତା ନାହିଁ। ମନରେ ଯେତେବେଳେ ଆମ ପାଖକୁ ଆସିଲା, ବର୍ତ୍ତମାନ ମନ ପାଖରେ ବହୁତ କଥା ଆସିଲା, ମନ ଚେତନ ପ୍ରକାଶ ହେଲା ପରେ ବର୍ତ୍ତମାନ ଆତ୍ମଚେତନା ବା ଆତ୍ମଜ୍ଞାନ ପ୍ରକାଶ ହବ,
ସେଠିକି ଯିବା ପାଇଁ ଯୋଉ ଅବସ୍ଥା ଦରକାର ଯୋଉ ଜ୍ଞାନ ଦରକାର ସେଇଟା ଏଯାଏ ଆମ ପାଖକୁ ଆସି ନାହିଁ। ତେଣୁ ମନଟି ଆସିଲା ପରେ ଆପଣ ଦେଖନ୍ତୁ ଗୋଟେ ପଶୁ ଭିତରେ ଆମ ଭିତରେ ତଫାତ କଣ, ପଶୁ ଭିତରେ ଆମ ଭିତରେ ତଫାତ ହଉଛି ଉଦାହରଣ ଦେଲେ ଆପଣ ବୁଝିବେ। 2 କେଜି ଓଜନର ଧରନ୍ତୁ ପଥର ଆଣନ୍ତୁ, 2 କେଜି ଓଜନର ଗୋଟେ ଛେଳି ଛୁଆକୁ ଆଣନ୍ତୁ, 2 କେଜି ଓଜନର ଗୋଟେ ମଣିଷ ଶିଶୁକୁ ଆପଣ ଆଣନ୍ତୁ, ବର୍ଷକ ପରେ ଆପଣ ଦେଖିବେ ପଥରଟି ଯୋଉ 2 କେଜି ଥିଲା ସେ 2 କେଜି ରହିବ, ଛେଳି ଛୁଆଟି 2 କେଜି ଜାଗାରେ ହୁଏତ 6 କିଲୋ କି 8 କିଲୋ ଓଜନ ହେଇଯିବ, ମନୁଷ୍ୟ ପିଲାଟି ମଧ୍ୟ 2 କେଜି ଜାଗାରେ 3 କିଲୋ କି 4 କିଲୋ ଓଜନ ହେଇଯିବ। ବର୍ତ୍ତମାନ ପଥରର ଅଭିବୃଦ୍ଧି ହେଲାନି, 100 ବର୍ଷ ପଡିଥିଲେ ମଧ୍ୟ ପଥର ସେତିକି ଓଜନ ହେଇକି ଥିବ, ପଥର କିଛି ବିକାଶ ନାହିଁ, କିନ୍ତୁ ଗୋଟେ ଛେଳିର ବିକାଶ ହେଲା, ତାର ଉଚ୍ଚତା ବଢିଲା, ତାର ବଳ ବଢିଲା, ତାର ଆକୃତି ବଢିଲା, ପଥରଟା ବଢିଲା, ଏ ଛେଳିଟା ବଢିଲା। ମଣିଷର ଖାଲି ଶରୀର ବଢିଲାନି, ମଣିଷ ଭିତରେ ମଧ୍ୟ ପ୍ରାଣ ଶକ୍ତି ବଢିଲା, ପୁଣି ମନ ଶକ୍ତି ବଢିଲା। ଆପଣ ଗୋଟେ କୁକୁରକୁ ଯେତେ ଖାଇବାକୁ ଦିଅନ୍ତୁ, ଯେତେ ସାବୁନ ମାରନ୍ତୁ, ଯେତେ ତାକୁ ଯାହା କରନ୍ତୁ, କୁକୁର ପାଖରେ ଗୋଟେ କୁକୁର ସିନା ହେଇକି ରହିବାର ଗୁଣ ଅଛି, ସିଏ କେବେ ବୁଝିପାରିବ ନାହିଁ, ଗଣିତ ବୁଝିପାରିବ ନାହିଁ, ସମ୍ବାଦପତ୍ର ପଢିପାରିବ ନାହିଁ, କି ଦେଶ ବିଦେଶର କଥା ଜାଣିକି ତା ପାଖରେ ଭାବାନ୍ତର ସୃଷ୍ଟି ହେବ ନାହିଁ, କାରଣ ତା ପାଖରେ ମନ ନାହିଁ, ଗୋଟେ ପ୍ରାଣ ପ୍ରକୃତି ଅଛି, ପ୍ରାଣ ପ୍ରକୃତି ଖାଇବ ପିଇବ ବଞ୍ଚିବ। କିନ୍ତୁ ଗୋଟେ ମଣିଷ ଶିଶୁ ଅନ୍ୟର ଦୁଃଖରେ ଦୁଃଖୀ ହେଉଛି, ଅନ୍ୟର ସୁଖରେ ସୁଖୀ ହେଉଛି, ଦେଶ କଥା ଚିନ୍ତା କରୁଛି, ପୃଥିବୀର ଚିନ୍ତା କରୁଛି, ତା କାରଣ ହେଉଛି ମଣିଷକୁ ମନ ଆସିଗଲା। ତେଣୁ ଶରୀର ଅବସ୍ଥା, ପ୍ରାଣ ଅବସ୍ଥା, ମନ ଅବସ୍ଥା ପରେ ବର୍ତ୍ତମାନ ଆମକୁ ଯଦି ଯିବାକୁ ହବ ଯାତ୍ରା, ଆମର ଯଦି ଶରୀର ଆହୁରି ଅଛି ତା ନା ହେଉଛି ଆତ୍ମା। ତେଣୁ ଆତ୍ମା ଆମ ଭିତରେ ବର୍ତ୍ତମାନ ଅବଗଣିତ ହେଇକି ଅଛି, ବର୍ତ୍ତମାନ ଖୋଲିବାକୁ ପଡିବ। ତେଣୁ ମା କହିଲେ ଆତ୍ମା ହେଉଛି ଗୋଟେ ବର୍ଦ୍ଧିଷ୍ଟ ସତ୍ତା, ସେ ବଢେ ପ୍ରତିଦିନ, ବଢେ ମୁହୂର୍ତ୍ତରେ ବଢେ। ଆତ୍ମା ଯଦି ସମସ୍ତଙ୍କ ଭିତରେ ଅଛି, ପଥର ଭିତରେ ଆତ୍ମା ଅଛି, ଛେଳି ଭିତରେ ଆତ୍ମା ଅଛି, ବା କୁକୁର ଭିତରେ ଆତ୍ମା ଅଛି, ମଣିଷ ଭିତରେ ଆତ୍ମା ଅଛି, ଲେଖା ଅଛି ସର୍ବଭୂତ ଆତ୍ମାନ, ଆତ୍ମା ସବୁରି ଭିତରେ ଅଛି। କିନ୍ତୁ ସବୁରି ଭିତରେ ଥିଲେ ମଧ୍ୟ ଗୋଟେ ପଶୁ ଭିତରେ ଆତ୍ମା ଯେତିକି ବିକଶିତ ହେଉଛି, ମଣିଷ ଭିତରେ ଆତ୍ମା ଅନ୍ୟ ପ୍ରକାର ବିକଶିତ ହେଉଛି, କାରଣ ସେଠି ଆତ୍ମାଟି ଅପ୍ରକଟିତ, ଏଠି ମଣିଷ ପାଖରେ ଆତ୍ମାଟି ବହୁତ ପ୍ରକାଶିତ। ମଣିଷ ପାଖରେ ଆତ୍ମା ଯେତିକି ପ୍ରକାଶିତ ହେଇଛି, ଯେତେବେଳେ ଅତିମାନବ ଆସିବ, ଦିବ୍ୟ ମଣିଷ ଆସିବ, ସେତେବେଳେ ଆତ୍ମା ସ୍ୱୟଂ ସମ୍ପୂର୍ଣ୍ଣ ଅନାବୃତ ହେଇକି ଆସିବ। ସେଇ କାମଟା କରିବା ହେଉଛି ଆମର ସାଧନା। ଶ୍ରୀ ଅରବିନ୍ଦ ସେଇ କଥା କହୁଛନ୍ତି, 3ଟି ସ୍ତର ପ୍ରକାଶିତ ହେଇ ସାରିଲା ପରେ ବର୍ତ୍ତମାନ ଆତ୍ମା ସ୍ତରଟି ପ୍ରକାଶିତ ହେବ, ବର୍ତ୍ତମାନ ଆମକୁ ଆତ୍ମାକୁ ଉନ୍ମିଳିତ କରିବାକୁ ପଡିବ, କାହା ପାଖରୁ ଉନ୍ମିଳିତ କରିବାକୁ ପଡିବ। ଗୋଟେ ବୁଢ଼ିଆଣୀ ଯେମିତି ତା ଜାଲକୁ ତା ଭିତରେ ସାଇତିକି ରଖିଛି, ସବୁ ଜାଲକୁ ସେ ତା ଭିତରୁ ବାହାର କରୁଛି, ଗୋଟେ ଜୁଡ଼ୁଡ଼ିଆ ପୋକ ବା ଗୋଟେ ଖଦ୍ୟ ଯେମିତି ତା ଭିତରେ ଆଲୁକୁ ସାଇତିକି ରଖିଛି, ଅନ୍ଧାର ରାତିରେ ସେ ଆଲୁକ ପୁଣି ମିଟମିଟ କରିକି ଚାରିଆଡ଼େ ଉଡୁଛି, ଆଲୁଟା ତା ଭିତରେ ଅଛି। ଗୋଟେ ଗଛ ଯେମିତି ତା ଭିତରେ ଫୁଲକୁ ରଖିଛି, ଫଳକୁ ରଖିଛି, ତା ଭିତରେ ରଖିଛି, ଧୀରେ ଧୀରେ ସମୟ କ୍ରମରେ ଫୁଲଟି ବାହାରୁଛି, ପ୍ରକାଶିତ ହେଉଛି ବା ଫଳଟି ମଧ୍ୟ ବାହାରୁଛି। ବୁଢ଼ିଆଣୀ କହନ୍ତୁ, ଖଦ୍ୟୋତ କହନ୍ତୁ, ବା ଗଛ କହନ୍ତୁ, ଠିକ ସେମିତି ମଣିଷ ଭିତରେ ଆତ୍ମା ସେମିତି ସମସ୍ତ ଦିବ୍ୟତାକୁ ସାଇତିକି ରଖିଛି। ଯିଏ ଚେଷ୍ଟା କଲା ତା ଭିତରେ ଦିବ୍ୟ ଗୁଣ ବଢିଲା, ଯିଏ ଚେଷ୍ଟା ନ କଲା ତା ଭିତରେ ଦିବ୍ୟ ଗୁଣ ସେମିତି ସୁପ୍ତ ହେଇକି ରହିଲା, ସୁପ୍ତ ହେଇକି ରହିଯିବାର ସମ୍ଭାବନା ବି ଅଛି, 90 ଭାଗ 95 ଭାଗ ସୁପ୍ତ ହେଇକି ରହିବାର ସମ୍ଭାବନା ଅଛି। ବହୁତ କମ ଲୋକ ଯୋଉମାନେ ଜୀବନରେ ଆତ୍ମାକୁ ଜାଗ୍ରତ କରାନ୍ତି, ଆଉ ଆତ୍ମା ଜାଗ୍ରତ ହେଲେ ଜୀବନ ଭିନ୍ନ ପ୍ରକାର ହେଇଯାଏ, ଅଲଗା ପ୍ରକାର ହେଇଯାଏ। ଯୋଉମାନଙ୍କ ଭିତରେ ଆତ୍ମା ଜାଗ୍ରତ ହୁଏ ସେମାନେ ଏଇ ଗୋଟେ ସାଧାରଣ ଜୀବନରୁ ଅସାଧାରଣ ଜୀବନରୁ ଯାଆନ୍ତି। ଆମ ଭିତରେ ଆତ୍ମା ଆସିଲେ ଆମେ ଜାଣିବା କେମିତି, ପ୍ରମାଣ କଣ ଆପଣ ଟିକେ ଅଛି ବୋଲି, ଯେମିତି ଆପଣ ଘରେ ଫ୍ୟାନ୍ଟେ ଚାଲୁଛି, ଲାଇଟ୍ଟେ ଜଳୁଛି, ଫ୍ୟାନ୍ଟା ଚାଲୁଛି, ଲାଇଟ୍ଟା ଜଳୁଛି, କିନ୍ତୁ ଦେଖାଯାଉନି କରେଣ୍ଟ, ବିଦ୍ୟୁତର ସ୍ପର୍ଶ ଦେଖାଯାଉନି, କିନ୍ତୁ ତା ଭିତରେ ବିଦ୍ୟୁତ ସ୍ପର୍ଶ ନଥିଲେ ନା ଫ୍ୟାନ୍ ବୁଲିବ ନା କରେଣ୍ଟ ଲାଇଟ୍ଟା ଜଳିବ, ବିଦ୍ୟୁତ ଦେଖାଯାଏନି କିନ୍ତୁ ବିଦ୍ୟୁତ ତା ଭିତରେ ପ୍ରବାହିତ ହେଉଛି ବୋଲି ବର୍ତ୍ତମାନ ଫ୍ୟାନ୍ଟି କ୍ରିୟାଶୀଳ ବା ଲାଇଟ୍ଟି କ୍ରିୟାଶୀଳ। ସେମିତି ଆମ ଶରୀର ଭିତରେ ଆତ୍ମା ଦେଖାଯାଆନ୍ତି ନାହିଁ, ସିଏ ଅଛନ୍ତି ବୋଲି ଆମ ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗ କ୍ରିୟାଶୀଳ। ଆପଣ ଗୋଟେ ହାଣ୍ଡିରେ ଆଳୁ କିଛି ପକାନ୍ତୁ, ବାଇଗଣ ପକାନ୍ତୁ, କିଛି ଯାହା ପନିପରିବା ପକାନ୍ତୁ, ନେଇକି ତାକୁ ଚୁଲି ଉପରେ ବସେଇବେ, ଚୁଲି ତଳେ କାଠ ଜାଳିବେ, କାଠ ଯେତିକି ମାତ୍ର ଜଳିବ ଆପଣ ଦେଖିବେ ସେ ହାଣ୍ଡିର ପାଣି ଭିତରେ ଯୋଉ ଆଳୁ ଥିଲା, ଯୋଉ ବାଇଗଣ ଥିଲା, ଯୋଉ ପୋଟଳ ଥିଲା, କି ସମୟରେ ଦେଖିବେ ସେ ଆଳୁ ବି ଡେଇଁବ, ପୋଟଳ ବି ଡେଇଁବ, ବାଇଗଣ ବି ଡେଇଁବ। ଗୋଟେ ଛୋଟ ପିଲାଟେ, 2.5 ବର୍ଷ ପିଲାଟେ, 3 ବର୍ଷ ପିଲା, ସେ ଆଳୁ ବାଇଗଣ ପୋଟଳ ଜାଣିନଥିବ, ତାକୁ ନେଇକି ଦେଖେଇବେ, ସେ କହିବ ସେ ଆଳୁରୁ କଣ ଜୀବନ ସିନା କଣ, ଏ ବାଇଗଣ ଜୀବନ ସିନା କଣ, ଇଏ କଣ ନିଜେ ନିଜେ ଡେଉଁଛି, କାଠକୁ ଟାଣି ନିଅନ୍ତି, ଦେଖିବେ ଆଳୁ ବାଇଗଣ ପୋଟଳ ଯୋଉ ନରମ, ଯୋଉ ଶାନ୍ତକୁ ସେଇ ଶାନ୍ତ ତଳେ ପଡିଥିବ। ବର୍ତ୍ତମାନ ଯୋଉ ପୋଟଳଟି, ଯୋଉ ବାଇଗଣଟି ବର୍ତ୍ତମାନ ପାଣି ଭିତରେ ଉପକୁ ଉଠୁଛି, ସେଇଟା କଣ ତା ନିଜର ଶକ୍ତି, ସେଇଟା କଣ ତା ନିଜର ପ୍ରଭାବ, ତଳେ ସେଠି ଚୁଲି ଜଳୁଛି ବୋଲି ବର୍ତ୍ତମାନ ଆଳୁ ବାଇଗଣ ପୋଟଳ ଉପରେ ଉଠୁଛନ୍ତି, ଭିତରୁ କିଏ ଗୋଟେ ଶକ୍ତି ପ୍ରେରିତ କରୁଛି। ସେମିତି ଆମ ଭିତରେ ଆତ୍ମାଟି ଅଛନ୍ତି ବୋଲି ଆଖି ଦେଖୁଛି, ପାଟି କଥା କହୁଛି, ମନ ଚିନ୍ତା କରୁଛି,
हाथ कार्य करुची पादड़ी चलुची जो से आत्मा शरीर छाड़ चली जाती आखि थिले भी देखी पारिबो नै कान थिले भी सुनि पारिबो नै पाटी थिले भी कथा कहि पारिबो नै सेतले मनीष शरीर टी निश्चित निष्क्रिय निश्चल हो जाए तेनालीरु किए करुची मन केमिति आसला प्राण केमिति आसला ये सब कथा केनोपनिषद ऋषि मैंने सुंदर भाव वर्णना करते कहते के नीत पतती प्रेषित मना के नीत पतती मन टी कौटी थी आसिक मोहित पड़ा किए प्रेरित कला प्रेरित के न प्राण प्रथम प्रयुक्त प्राण थी आम भितर आसिक प्रकाशित है भाविबा कथा चिंता करा कथा मन टी धीरे धीरे आम भितर विकसित जी हूँ कौटू मन आसला प्राण कौटू आसला यही सब कथा चिंता कले तो जन भितर जन भर आत्मजागरण घटव ये संसार में सूर्य का भी देखुच सूर्य समस्त सांग संपर्क अच्छे एमती कहीं ना पृथ्वी में जगत में जहां आलोक सूर्य पड़ूना सूर्य संपर्क समस्त सांगे कि संसार समस्ते मरती कौन सूर्य मरती कि सूर्य मरती ना एवं समस्त भी जन्म हुए सूर्य जन्म हुए नहीं जमी सूर्य मरती ना कि सूर्य जन्म हुए ना आम समस्ते मृत्युवरण करते आम समस्त जन्म हूँ ठीक सेमती आत्मार जन्म हुए ना कि आत्मार मृत्यु हुए ना तेज से ही आत्मा आम भर कौटी अच्छा श्री अर्जुन हू पोएम लिखिले लॉस्ट इन द हार्ट आम हृदय भितर हजि जाइन हृदय भितर इन द कैवर्न ऑफ नेचर प्रकृतिर अभ्यंतर रे आत्मा अच्छा सब जिते विश्व प्रकृति आप देखुंत से प्रकृति भितर आप आत्मा को देखिपर हि इज फाउंड इन द ब्रेन आम मस्तिष्क भितर से प्रकाशित हमें मु भावी कल्पना कर आत्मा आम भितर अच्छा चिंता आम भर तैयारी आत्मा आम भर अच्छा कल्पना पाक आसूसी आत्मा भितर अच्छी भावना पाक आसूसी श्री अरविंद निजे कहते थट आम चिंता को गठन करती पुणी लिखते क्लोज टू आवर हार्ट आम भितर से निविड़ ही हृदय भितर अलग ही करना हार्ड वी भिजन टू सी आम चाहे देखिपर आत्मा को देखिपर कहीं देखिपार वी आर ब्लाइंड विथ आवर प्राइड आम अंधु कहीं विथ आवर प्राइड आम भितर गर्व अच्छी जो गर्व अच्छी अहंकार अच्छी दंभ अच्छी से आत्मा आसते ना तो जो दिव्य सत्ता आम भितर अच्छा अनुभव करने गर्व दंभ अहमिका या त्याग पड़ो पुणी भगवान श्रीकृष्ण गीतार लिखले ईश्वर सर्वभूतान हृदय अर्जुन तिष्ठा सी कहे भगवान समस्त हृदय भितर अच्छा उपनिषद कहला अंगुष्ठ मात्र पुरुषंतरात्मा सदाधन हृदय सर्निविष्ट अंगुष्ठ मात्र पुरुषंतरात्मा दीपर शिक्षा टे जमी उपरक उठे सी कहे बुढ़ा अंगुठी भाया अंगुष्ठ मात्र अंतरात्मा पुरुष अंतरात्मा से जो पुरुष आम भितर जो अच्छा से अंतरात्मा गोटे बुढ़ा अंगुठी भाया अच्छा से आम हृदय भितर अच्छा कहला अणर अणियान महत्व मध्यान अणर अणियान मान अणुठार मध्य से अणुतम खाली ना महत्व महान पुणी महान रु महत्व महानतम आकाश ठार व्यापक समुद्र ठार आहरी विशाल ये विश्व ब्रह्मांड ठार आहरी सी बड़ एमती एक शक्ति को आम बहन करी बंचुच जानूना गीतारे भगवान पुणी कहले अहम आत्मा गुणाकेश सदास स्थित अहम आत्मा प्रति मनीष भितर मु आत्मा निजे भगवान श्रीकृष्ण कहते प्रति मनीष भितर मु आत्मा रूप अच्छी अहम आत्मा गुणाकेश मैंने अर्जुन को कहते सर्वभूतास स्थित प्रत्येक अवस्था भितर वस्तु भितर मुश्रय कर आश्रित अच्छी जे और माँ तो गोटे सुंदर कथ कहते आत्मार गोटे महक अच्छे आत्मार महक अच्छी कौन आप देखे जो मैंने महान व्यक्ति जो मैंने साधु प्रकृतिर व्यक्ति जो मैंने दिव्यता को धारण करती पाखे बस लेकर बासना अच्छे जमी आम जानचु स्त्री अनुसार पद्मस्वर बासना केमी कि साधु सद मान पाखे एमती गोटे चेतना अच्छी से बस लेजर करती प्रभाव व्यक्तित्व ओजस्वी आखिर चाहे निजर करती भाषा भी निजर करती भाव निजर करती गोटे महक जमी आपंतु गोटे भल दामिका तेल लगे बस सुंदर अतर मारिक बस चारिपटा बाज आप देहर जदि किरोसीन लगे बस थे चारिपटा गंध जी भल तेल लगे बासुची किरोसीन लगे गंधुची मन करूँ आम पाखे दस टाइम पंद्रह भल गुण जैसे बहुत उदार जने बहुत क्षमाशील जने परोपकारी जने दयावान जने सहिष्णु एमती किसी भल गुण से लोक पाठ जो बस देखिए चारिपट जो मानते हैं भल भी लगे स्वतः से टाणी जो भितर खाली स्वार्थपर जहाँ भितर जावत्य निम्न प्रकृति थी से पाखे बस आप देख विरक्त लगे
यार प्रमाण हूँ आप जगह को जी जगार मल्ली थी चंपा थी पद्म फूल थी धूप थी चंदन थी बढ़िया पूजा द्रव्य सुभा जिन थी जो बसीगले भर शांति कि गंजे खिया हो अफिम टणा हो बीड़ी खिया हो पशा कर लगे जो अफिम टणल थे शांति अनुभव करती गोटे परेश चलिए लोक जानपार जन जो घर को पशी जानपार जन लोक देखने जानपारे जो सब लोग जानपार नहीं कि जो मैं अच्छी व्यक्ति को देखने कहीं जानपार परेश जानपार वातावरण कले जानपार कई कई लोक मानते वातावरण स्पंद भी जानपार कई कई लोक माँ पा आसुले बड़े माँ छिंकुले माँ पचार माँ आप छिंकुच्च कहीं माँ कहते से लोक निम्न प्रकृति निम्न भावना नहीं आसू माँ का भितर सत्ता टी रिजेक्ट कर प्रत्याख्यान कर लोक न आस बोली से परेश गले बोलते वातावरण अदिव्य माँ का भितर जान पारे माँ स्पंदन जान पारे माँ दिन डायनिंग हल दिटा काऊर मानने खुंपा खुंपी माड़गोल को देखिक माँ कहे कहे आज दिन साधक माड़गोल हम माँ को पचारा माँ ये कमी जान लें से सतुशत डायनिंग भितर दिज साधक भितर हाथ उठा उठी माड़गोल हो गला माँ को पचारे माँ ये आपते सत मान आप कथा कि सत होगा माँ कहे से काउदे जो परस्पर परस्पर खुंपा खुंपी हेल्ले जो प्रबल भाव जो आक्रमण कला से वातावरण को जानपाली आज गोटे खराब शक्ति क्रिया करती बोधे यही खराब शक्ति बोलते कह प्रवेश कर जंत्र हो एवं सतु सत से ही शक्ति दिज साधक भितर क्रिया कलापर ये हाथ उठा उठी माड़ गोड़ चली गले कौन एमती माँ वातावरण को जानी पारे यहाँ माँ को जेहतु आत्मा दिग्वि बहुत विकसित स्पष्ट भाव उन्मुक्त था माँ भी जानी पारे सब लोग कथा कहीं जानवे तो आम जी जी आत्मा विषय सचेतन हवा से आम भितर यही विषय संपूर्ण ज्ञान आस कहुए आत्मा हूँ एक ये समग्र संसार आत्मा एक आप प्रश्न आस बर्तमान पृथ्वी में 700 कोटी मन सात शह कोटी मनुष्य भितर तो समस्त आत्मा अच्छी जिते पशु पक्षी प्राणी मान अच्छा समस्त भर आत्मा अच्छी तेल आत्मा जदि एक ताते कोटी मनीष एत जीवजंतु पिंपुड़ी भितर भी आत्मा अच्छी जब सबुरी भितर आत्मा अच्छी से आत्मा पुणी एत कोटी प्रकार कि हाँ आपको बुझे असुविधा हुए कमी बुझा तरह आकाश में चंद्रटी अच्छी आप ते हजारेटा पत्र मटीर पत्र रखिंट आकाश में गोटे चंद्र भी थे तले मटीर हजार पत्र हजार चंद्र प्रतिबिंब पड़ो कि ना तेनाली पत्र भर जो हजार चंद्र बर्तन अच्छी कौन सतरे आकाश हजार चंद्र कि गोटे चंद्र आकाश जमी हजार पत्र हजार चंद्र प्रतिबिंब पड़े सी अच्छा बोली प्रतिबिंब अच्छी सी ना प्रतिबिंब कौन आसो आत्मा से गोटे आम प्रतिफलन हूँ आम भितर सी अच्छा मन करते आप बर्तन भांगी देवे मटीर पत्र भांगी देवे मटीर पत्र भांगी देले कौन चंद्र भांगी गले कि शरीर की मरीगले आत्मा कौन मरी जाए कि गोटे चंद्र हजार ही पारती लक्षी भी पारती कोटी भी पारती से गोटे आत्मा लक्ष लक्ष कोटी कोटी पारती तेणु ये समग्र संसार जड़े भगवान गोटे आत्मा बुझा पड़ो मनीष भर ये कनसेप्ट बेले बेले आम पाखे जो स्पष्ट नए भावती इतने मनीषर आत्मा तेणु आत्मा एमती गोटे गोटे पाखु बहुधा प्रकार अलग जमी सूर्य गोटे सूर्य राशि अनेक प्रकार विभक्त होता है अनेक प्रकार ठीक सेमती आत्मा गोटे आम समस्त को आसी से जिस केमी आम पाखे प्रकाश हाब सूर्य कहे एकाश एकांत प्रयोजन है अखंड और ऐकांतिक समर्पण अन्य मुख्य आत्मन आत्मा को जाग्रत करने माँ को जीवन में प्राप्त सी कहे ऐकांतिक समर्पण अन्य मुख्य आत्मन अन्य मुखी मान कौन नन्य मुखी आहा प्रति नुह ना दुर्गा ना काली ना संतोषीमा ना तारिणी ना भवानी ना कही भी नुहति केवल ही माँ आम तो पढ़ुं माँ भरे केवल माँ का शक्ति ही आवरण छिन्न कर दे पारे जदि माँ ये कार्य करती जड़े केवल माँ का प्रति उन्मीलित हाब केवल ही माँ का प्रति जमी पद्मटीए केवल सूर्य प्रति उन्मीलित कईटीए चंद्र प्रति उन्मीलित कहीं आउ क्या देखि फुटबनी पद्मटी आ देखि फुटबनी पोखरी हुडार चारिपटे जिते स्ट्रीट लाइट जड़ेदे पद्म फुटबनी कि पोखरी हुडार जिते शांत स्निग्ध आलुओ जड़ेदे कईटा फुटबनी कहीं अनेक अच्छी आकाश में चंद्र के आसबे पद्म भी अनेक अच्छी केत आकाश को सूर्य आसबे अनेक देती जाती सेमती जो मैंने यथार्थ भक्त यथार्थ भगवत प्रेमी भगवान कृपा आसिले भगवान दृष्टि आसिले भितर आत्मा उन्मीलित जाए शब्द भी उन्मीलित जाए
ଯେତେବେଳେ ରାମଚନ୍ଦ୍ର ସଭାକୁ ଆସିଲେ ବଶିଷ୍ଠ କହିଲେ ରାମଚନ୍ଦ୍ର ସଭାକୁ ଆସିଲେ ଯେ ସତ ସୂର୍ଯ୍ୟ ଉଦୟ ହେଇଗଲା, ସତ ସୂର୍ଯ୍ୟ ବୋଲି କହିଲେ। ବଶିଷ୍ଠକୁ ସେମାନେ ପ୍ରଶ୍ନ କଲେ, କହିଲେ ଗୋଟେ ସୂର୍ଯ୍ୟ ତ ଉଦୟ ହଉଛି, ତା ଉତ୍ତାପ ଆମେ ପାଇପାରୁନୁ, ଦେହ ତ ପୋଡିଗଲା ଭଳି ଜଳିଗଲା ଭଳି ଲାଗୁଛି, ଆଉ ରାମଚନ୍ଦ୍ର ସଭାକୁ ଆସିଲେ ସତ ସୂର୍ଯ୍ୟ ଉଦୟ ହେଲା, ତାହେଲେ ସଭାରେ ଯେତିକି ଲୋକ ସବୁ ଥିଲେ ପୋଡିଯିବା ପାଉଁଶ ହେଇଯିବା କଥା ନା, କାହିଁ କେହି ଲୋକ ତ ପାଉଁଶ ହେଲେନି। ବଶିଷ୍ଠ ବୁଝିଲେ, କହିଲେ ରାମଚନ୍ଦ୍ର ଆସିବା ଦ୍ୱାରା ଯୋଉ ଜ୍ୟୋତି ଉଦୟ ହେଲା ବା ଯୋଉ ଆଲୋକ ଉଦୟ ହେଲା, ଏଇଟା ଜଡ଼ା ଲୋକ ନୁହଁ, ଜଡ଼ ଜ୍ୟୋତି ନୁହଁ, ସଭାରେ ଯେତିକି ଥିଲେ ସମସ୍ତଙ୍କ ହୃଦ ପଦ୍ମ ଗୁଡା ପ୍ରକାଶ ହେଇଗଲା, ସମସ୍ତଙ୍କ ହୃଦୟ ଭିତରେ ପଦ୍ମ ଅଛି, ତ ଯେହେତୁ ସେ ସୂର୍ଯ୍ୟଙ୍କ ଭଳି ଜ୍ୟୋତି ସ୍ଥାନ ଆଲୋକିତ, ସେ ଆସିଲା ପରେ ରାମଚନ୍ଦ୍ର ଉପସ୍ଥିତିରେ, ରାମଚନ୍ଦ୍ର ପ୍ରଭାବରେ, ରାମଚନ୍ଦ୍ର ଦର୍ଶନରେ ସମସ୍ତଙ୍କ ଭିତରେ ଯୋଉ ପଦ୍ମ ଗୁଡାକ ଅବଗୁଣିତ ହେଇକି ଥିଲା, ରାମଚନ୍ଦ୍ରଙ୍କ ଆଲୋକରେ, ତାଙ୍କ ସ୍ପର୍ଶରେ, ତାଙ୍କ ସାନ୍ନିଧ୍ୟରେ ସବୁଗୁଡାକ ଫୁଟିଗଲା, ହୃଦୟକୁ ପଦ୍ମ ବୋଲି କୁହାଯାଏ। ତେଣୁ ସମସ୍ତଙ୍କ ହୃଦୟ ଭିତରେ ଯୋଉ ପଦ୍ମ ଗୁଡାକ ଅପ୍ରକାଶ ହେଇଥିଲା, ତାହା ପ୍ରକାଶ ହେଇଗଲା। ଇଏ ହଉଛି ଅସଲ କଥା। ଜୀବନରେ ଯୋଉମାନଙ୍କର ଭଗବାନ ଆସନ୍ତି, ଜୀବନରେ ଯୋଉମାନେ ଭଗବାନ ଗ୍ରହଣ କରନ୍ତି, ତାଙ୍କ ଭିତରେ ପଦ୍ମଟି ପ୍ରକାଶ ହୁଏ, ନିଶ୍ଚିତ ପ୍ରକାଶ ହୁଏ। ଆମେ କିଛି ଧରିବନି, ତେଣୁ କୋଉଠି ଗୋଟେ ଆମ ଭିତରେ ଆତ୍ମାଟି ଉନ୍ମିଳିତ ହେଇଛି, ଏବଂ ଆତ୍ମାଟି ଉନ୍ମିଳିତ ହେଇଛି ବୋଲି ଡାକରା ପାଇଛନ୍ତି ବୋଲି ଆମେ ଟିକେ ଆସନ୍ତି, କିନ୍ତୁ ତା ମାନେ ନୁହେଁ ଆତ୍ମା ଥରେ ଉନ୍ମିଳିତ ହେଇଗଲା ବୋଲି ଆପଣ ସାଧନା ତିକ୍ ହେଇଗଲା, ଆଉ ସାଧନାରେ ବାଧା ଆସିବନି, ଅସୁବିଧା ଆସିବନି, ଆତ୍ମା ଉପରେ ଆବରଣ ପଡିବ, ସେ କଥା ବି ନୁହଁ, ଆତ୍ମା ଉପରେ ମଧ୍ୟ ଆବରଣ ପଡିବାର ସମ୍ଭାବନା ବି ଅଛି। ଏଇଟା କେମିତି ହବ ଆମେ କେମିତି ଜାଣିବା, ଦେଖନ୍ତୁ ଆତ୍ମା କେମିତି ଉନ୍ମିଳିତ ହୁଏ। ଅଧ୍ୟାପକ ମନୋଜ ଦାସ ତାଙ୍କ ବହିରେ ଗୋଟେ ଦୁଇଟା କଥା ଲେଖିଛନ୍ତି, ଦେଖିଛନ୍ତି ଆମ ଦେଶର ଗୋଟେ ବହୁତ ବିଶ୍ୱବିଦ୍ୟାଳୟର ଜଣେ କିଏ ଛାତ୍ର, ସିଏ ତାଙ୍କ ଟ୍ୟୁଟରିଆଲ କ୍ଲାସକୁ ପଶିଗଲା, ଦେଖିଲେ ତାଙ୍କର ଯିଏ ସାର୍ ଯିଏ ତାଙ୍କ ଶିକ୍ଷକ ଯିଏ, ସେ ଗୋଟେ ବହି ପଢ଼ାରେ ମଗ୍ନ ହେଇକି ଅଛନ୍ତି। ଯେହେତୁ ସାର୍ ବହି ପଢ଼ାରେ ମଗ୍ନ ହେଇକି ଅଛନ୍ତି, ତେଣୁ ସାର୍ ବୋଧେ ଡିଷ୍ଟର୍ବ କରିପାରିବନି, ଯାଇକି ସମସ୍ତ ସାର୍ଙ୍କ ସାମ୍ନାରେ ଛିଡ଼ା ହେଲା, କିନ୍ତୁ ସାର୍ ବହିଟାକୁ ଅନେଇକି ତଳକୁ ପୁରା ବହି ପଢ଼ାରେ ମଗ୍ନ। ଗୋଟେ ଘଣ୍ଟା ଚାଲିଗଲା ଯେ ସାର୍ ମୁହଁଟାକୁ ତଳକୁ ଆଉ ଉପରକୁ ଉଠେନାହାନ୍ତି, ତାଙ୍କ ସମ୍ମୁଖରେ ଛାତ୍ର ଆସି ଛିଡ଼ା ହେଲେନି, ଛାତ୍ର କଣ ପାଇଁ ଆସନ୍ତି ପଚାରିବା କଥା ବା ବୁଝିବା କଥା, କିନ୍ତୁ ସେମିତି ବହି ପଢ଼ାରେ ଏମିତି ମଗ୍ନ ହେଇ ଅଛନ୍ତି, ସେ ଛାତ୍ର ଘଣ୍ଟାଏ କାଳ ସେ ଛିଡ଼ା ହେଇସାରିଲା ପରେ, ତାପରେ ସେ ବହିର ଅଧ୍ୟାୟ ସରିଲା ପରେ ସାର୍ ଜଣକ ବହିଟାକୁ ପୃଷ୍ଠାକୁ ବନ୍ଦ କରିକି ପଚାରିଲେ, ଆଚ୍ଛା ତମେ କେତେବେଳେ ଆସିଲଣି? ଛାତ୍ରଟି କହିଲେ, ଆଜ୍ଞା ମୁଁ ଘଣ୍ଟେ ହେଲା ଆସିଲେଣି, କିନ୍ତୁ ଆପଣ ପଢ଼ାରେ ମଗ୍ନ ଅଛନ୍ତି, ମୁଁ ଆପଣଙ୍କୁ ବିଚଳିତ କରିବାକୁ ଚେଷ୍ଟା କରିନି, ଆପଣ ଏକାଗ୍ରତା ଭାଙ୍ଗିଲେ। କିନ୍ତୁ ମୋର ପ୍ରଶ୍ନ ହଉଛି, ମତେ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଯଦି କି ବହି ପଢୁଛନ୍ତି ଯେ ଘଣ୍ଟାଏ କାଳ ଆପଣ ସାମ୍ନାରେ କି ଛିଡ଼ା ହେଲେ ମଧ୍ୟ ଆପଣ ଏକାଗ୍ରତା ଭାଙ୍ଗିଲାନି, ଆପଣ ଧ୍ୟାନ ବଶରେ ଫେରି ପାରିଲେ ନାହିଁ, କି ବହି ସେଟା? ସେ ବହିରେ ଏତେ କଣ ଆନନ୍ଦ ଅଛି ବା କଣ ଏତେ ମଜା ଅଛି ବା କଣ ଏତେ ଜ୍ଞାନ ଅଛି, ଆପଣ ଜାଣିପାରିଲେନି କେମିତି କଣ ବହି ସେଟା ମତେ କହନ୍ତୁ। ତାପରେ ସେ ଶିକ୍ଷକ ଜଣ ବହିଟାକୁ ବନ୍ଦ କରିକି ତାଙ୍କୁ ଦେଖେଇଦେଲେ, କହିଲେ ଦେଖ ଏଇ ବହିରେ କଣ ଲେଖା ହେଇଛି। ସେ ବହିର ଉପର ଲାଇଭ୍ ଡିଭାଇନ୍ ଶ୍ରୀ ଅର୍ଜୁନ ଦିବ୍ୟ ଜୀବନ ଗ୍ରନ୍ଥ। ଛାତ୍ରଟି ଭିତରେ ଗୋଟେ ରୋମାଞ୍ଚ ସୃଷ୍ଟି ହେଲା, ଏ ବହିର କଣ ଏତେ ଶକ୍ତି, ଜଣେ ବହିଟି ପଢିଲେ ଗୋଟିଏ ଘଣ୍ଟା କାଳ ସାମ୍ନାରେ ସେ ଛିଡ଼ା ହେଲେ ମଧ୍ୟ ଜଣେ ଅନେଇ ପାରିବନି, ଏ ବହି ତାକୁ କେମିତି ବାନ୍ଧି ରଖିଛି। ସାର୍ଙ୍କ ପାଖରୁ ବିଦାୟ ନେଇକି ସେ ପିଲାଟି ପଳେଇ ଆସିଲା। ସନ୍ଧ୍ୟାବେଳେ ତାଙ୍କ ସେ ପାଖ ସହରରେ ଗୋଟେ ସେଲ୍ ସେଣ୍ଟର ଅଛି, ଯୋଉଠି ଶ୍ରୀରାମଙ୍କ ଅନୁଷ୍ଠାନ ଅଛି, ସେ ସେଲ୍ ସେଣ୍ଟର ଯାଇକି ସେଇ ବହିଟିକୁ ଲାଇଭ୍ ଡିଆନି ବହିଟାକୁ କିଣିଥିଲା। ସେ ରାତି 5-6 ଘଣ୍ଟା କାଳ ସେ ବହିଟିକୁ ସେ ବ୍ୟକ୍ତି ଜଣକ ବା ସେ ଛାତ୍ର ଜଣ ପଢିଛନ୍ତି, ସକାଳକୁ ସେ ବ୍ୟକ୍ତିର ଜୀବନଧାରା ବଦଳି ଗଲା, ସବୁଦିନ ପାଇଁ ଶ୍ରୀ ଅରବିନ୍ଦଙ୍କ ସେ ଅନୁଗତ ଭକ୍ତ ହେଇଗଲା। ଏଇ କଥାକୁ ସେ ଲେଖିଛନ୍ତି, କି ଜାଣେ କାହା ଜୀବନରେ କେତେବେଳେ ଆତ୍ମାର ଉନ୍ମିଳନ ଘଟିବ। ସେ ପିଲାଟି ସେମାନେ ଭକ୍ତ ନଥିଲା, ବହି କେବେ ଦେଖିନଥିଲା, ଖାଲି ସାମ୍ନାରେ ଦେଖିଦେଲା ତାଙ୍କ ଶିକ୍ଷକ ଜଣକ ଲାଇବ୍ରେରୀ ବହିକୁ ଏତେ ଏକାଗ୍ରତାର ସହିତ ପଢୁଛନ୍ତି, କି ବହି, ସେ ବହି ସାର ଏମିତି କଣ ପାଉଛନ୍ତି, ଏତେ ତଲ୍ଲୀନ ହେଇଯାଇଛନ୍ତି। ଖଣ୍ଡେ ବହି କିଣିକି ପଢିଲା, ତାରେ ମଧ୍ୟ ଜୀବନଧାରା ବଦଳି ଗଲା, ସବୁଦିନ ପାଇଁ ଶ୍ରୀ ଅର୍ଥ ମାଙ୍କର ଆଶ୍ରିତ ହେଇଗଲା। ଗୋଟେ ଗୋଟେ ଘଟଣା, ଗୋଟେ ପରିସ୍ଥିତି ଜୀବନ କିନ୍ତୁ ବଦଳେଇ ଦିଏ, ବେଳେବେଳେ ଗୋଟେ ଶବ୍ଦ ବି ବଦଳେଇ ଦିଏ। ବାବା ସାର କହୁଛନ୍ତି ଗୋଟେ ଗୋଟେ ଶବ୍ଦ ବି ମଧ୍ୟ ବେଳେବେଳେ ଜଣଙ୍କ ଭିତରେ ଆତ୍ମାକୁ ଜାଗ୍ରତ କରିଦିଅନ୍ତି, ସୁପ୍ତ ହେଇଥିଲେ ମଧ୍ୟ ଜାଗ୍ରତ କରନ୍ତି। ତାଙ୍କ ବହି ଲେଖିଛନ୍ତି, ଲାଲା ବାବୁଙ୍କ କଥା ଲେଖିଛନ୍ତି। ଲାଲା ବାବୁ ଜଣେ ପଶ୍ଚିମବଙ୍ଗ ଜଣେ ବିଖ୍ୟାତ ସେଠ, ବିରାଟ ଜମିଦାର, ସବୁଦିନ କଣ କରନ୍ତି, ତାଙ୍କ ସାଙ୍ଗସାଥିମାନଙ୍କୁ ଡାକନ୍ତି, ଛାତ ଉପରେ ବସନ୍ତି, ମଦ୍ୟପାନ କରନ୍ତି, ମାଂସ ଖାଆନ୍ତି, ତାସ୍ ଖେଳନ୍ତି, ପୋଷାକ ଖେଳନ୍ତି, ଯାହା ମଜଲିସ୍ ହୋ ହାଲ୍ଲା କରିବା ତାଙ୍କ ସମୟ ଯାଏ। ସେଇଦିନ ସନ୍ଧ୍ୟାବେଳେ ଧୋବଣୀ ଯିଏ ତାଙ୍କ ଘରେ ଲୁଗା ସଫା କରି ଦେଇଯାଇଛି, ସନ୍ଧ୍ୟା ହେଇଛି ଫେରିଛି,
सकाल लुगा सफारी दी जाए से पाउना नब चाउल नब कि कौड़ी नब कि कौन नब छात लाला बाबू अच्छा तलू धोबणी डाकुची बाबू बेल चलीगला मत दिंतु बहुत बाड़ मत जी हम धोबणी डाक बेल चलता गोटे शब्द रे की शक्ति थिला के जानी लाला बाबू को सब जिन बदली गला जो कथा जीवनधारा जो साधारण अमार्जित जीवनधारा सब बदली गला से मुहूर्त छात आड़क आसिले लाला बाबू निर्दिष्ट हो गले निर्दिष्ट मैंने कुआडे अदृश्य अंतर ध्यान बार वर्ष पर गांव को फेरले लाला बाबू महान साधु मुहरे दाढ़ी प्रचंड साधु गांववासी ग्रामवासी देखिए आश्चर्य ये व्यक्ति दिन रात तास कल पशा कल मद्यपान जो बुड़ी थी ये लोकर पुणी एत बड़ परिवर्तन एमती कमी होगा लाला बाबू कहले से धोबणी गोटे शब्द मो जीवन बदल से शब्द कौन थी बेल चलीगला बेल चलीगला मान धोबणी बेल चल सूर्य बुड़ी गले तेणु सूर्य बुड़ी गला बहुत बड़े जीवक हम आ घर खंडे दूर से दु किलोमीटर तीन किलोमीटर बाटर जंगल पड़ब बाघ भालू बाहर कि चोर डकात बाहर तेणु मत शीघ्र पाउना दि मुझी लाला बुझे बेल चलीगला मान बयस गड़गला बहुत बड़े जीवक मैंने जीवन में आहरी आगे जो भगवान अड़ार अच्छी तेणु ये जो घर कहतु चाकरी कहतु टंका कहतु व्यवस्था कहते बुड़ी अच्छी यही मोर लक्ष्य कि यही मोर अभीष्ट कि तेनाली तो बुड़ी लाभ कौन ये गोटे वाक्य भावांतर सृष्टि कला से दिन से मुहूर्त घर पर सब छाड़ी चलीगले बार गांव को फिले विराट साधु महान व्यक्ति जीवन बदली गला गोटे शब्द से आत्मा एमती जन भितर आवृत होती थाए के अनावृत थाए गोटे शब्द यथेष्ट जन व्यक्ति उपस्थित यथेष जो दिन रात राजपुत्र गौतम घर भितर अच्छा से निशाधरी हठात भावना आसुच आदि रात मत सत्य सन्धान जवाब पड़ो एवं सबू छाड़ी चलीगले सब छाड़ी चलीगले भोर भोर समय ना से राजपोषाक अच्छी ना से विलास बेसन अच्छी ना कौन अच्छी जन के डाकुच भोर भोर समय किए तमें कह जाऊ कहीं जाऊ परिचय दि राजपुत्र गौतम चलुले चलुले ये व्यक्ति तो बारंबार डाक किए तमें एत भोर कौन जाऊ छिड़ा हुआ परिचय दि राजपुत्र गौतम से कहले कौन परिचय देवी मु गला काली थी कपिलवास राजपुत्र आज परिव्राजक कल भी मुझे कौन हेबी से कथा भी जानी तेणु कौटा मोर परिचय से व्यक्ति जे पचारे तो जन सच्चा आत्मज्ञानी आत्मज्ञानी हाँ ये उत्तर किए दब गला काली मुझे कपिलवास राजपुत्र मान पिता सुधोधन थी सिंहासन थी राजकीय ठाणी थी भल खाद्य सबूला बर्तमान सब छाड़ी रात अधिक चली आस मानते आज तो किसी ना ना सिंहासन अच्छी ना राज्य अच्छी ना स्त्री अच्छा ना पुत्र कहीं ना बर्तमान किए सी परिव्राजक गोटे सर्वहरा भाई चलते सी कह आज भी मुझे जहाँ अच्छी आसंता का मोर कौन हम से कथा जाने तेणु कौटा परिचय जी पचारे मोर कौन परिचय सी लोक प्रकृत आत्मज्ञानी सी लोक आत्मा को जग्रत कर प्रयास कर चेषा करम भितर यह आत्मा को जग्रत करने भितर किसी ज्ञान को प्रवेश कर बढ़े पार कितने सुंदर भाव में बुझे चेस्टा कर देखते पिला छोट बे कौन करती मटी चूली करती मटी घर करती छोट बड़े कथा पांच वर्ष पिलाटे छह वर्ष पिलाटे जो सांग मानते खेलती से मटी चूली करती घर करती खेलती चारिपटे कौन करती गोटे गार डांडी कहती यहाँ मो घर तु मो घर को आसबुन तु मो गार माड़ू ना आर पिलाट भी कौन कै जदि सी गार दी माड़देला जदि गार्ला सेठ दिटा पिला कलित कर आरम्भ जाए तु कहीं मो गार माड़ू बा तु कहीं मो घर को आसलु छोट पिला तो भितर पुणी झगड़ा भी हो जाए तु कहीं मो घर आस कहती जदि से जन किए बयस्क आस कह कहीं बाबू कली कर कहीं झगड़ा लगुच पिला मैंने अभियोग कर देखो आज्ञा सी मो गार को भांगीदेला मो घर को माड़ आसा मो चूली को भांगीदेला मो गार टाँचली सी मो गार को माड़देला जदि बयस्क बुझे ना ये सब एमती लगे कथ नुह ये खेल जिन एम झगड़ा लगती पे बुझी जाती से जो चूली से घर से गार को लेकिन सत घर भाया सत चूली भाया भाविक झगड़ा करती जड़े किए वयस्क लोक बुझीदे पे बुझी जाती जदि से समय घर जो माँ डाक खाया बेल है आस खाइब तापर मिछ मिचिका घर ये धूड़ी घर ये बाली घर ये मिछ तुली पे भांगी देखिए पलाती ये संसार गोटे खेल घर आम जहाँ सब सत बोली भाविचु जो उच्चतर आह्वान आसे जो उच्चतर डाक आसे जो महात्मा जो महान व्यक्ति ये सब छाड़ी मिछ घर
धूलि कर बाली कर जाती साधुए भरिकी पड़ी थाए आप गला बेले क्लांत गोटे आश्रय नहीं कि थकी गले गोटे कौटी आप लज रे विश्राम नहीं कि धर्मशाला बोले जहां कौ जदि कौ लज रे विश्राम नहीं कि ना बा थकी गला जो गछ मूल विश्राम दी दि चार घंटा पर पुणी गछ छाड़ी दिखती कि ना ठीक से संसार को आसीजु पचास वर्ष षाठी वर्ष सत्तर वर्ष पर संसार को छाड़ी जावा कि ना घर द्वार छाड़ी जावा कि ना कहीं जन निजर बोली कह कहीं मोर बड़ जन कह कहीक आत्मा को जन कहीं आवृत कर आत्मा को आवरण करुच कि ना बुद्ध पूर्व जन्म कथा जो बोधिशक्त आसिले जो कहले बाबा तुम राज्य सिंहासन को आरोहण करके राज्य को शासन कर सीए कि कहले मुझे सन्यासी चल जन बुझेले बर्तमान राजपुत्र बर्तमान तुम युवक समय राज्य को शासन करा कथा तुम्हें कहीं बर्तमान सन्यासी चल जीव बोधिशक्त कहते जो राज्य जो धन जो संपत्ति जो घर द्वार यही राज्य धन संपत्ति बापा छाड़ी चली गले माँ तो छाड़ी चली गले पूर्व बापा भी छाड़ी चली बापा छाड़ी चली गले जदि मो बापा छाड़ी चली गले ये घर को कहीं कह मो घर बोली तेणु मोर दिने तो छाड़ी एवेटर कहीं छाड़ी नहीं सन्यासी चली गले ये हूँ प्रकृत ज्ञान जो मैंने जानते जो जिनस को दिने छाड़ी ता पूर्व छाड़ी प्राक्ट कले कष्ट लगता ना सतरे कष्ट लगता नहीं जेहतु मनीष अशी वर्ष नबे वर्ष शहे वर्ष जाए मोर मोर बोली कहती हठात छाड़ कष्ट पूर्व जब किसी छाड़ी कहीं कष्ट लगे धरत आप रिटायर्ड हे सात वर्ष बयस रिटायर्ड हे छमास पूर्व आप जानते छमास पर छाड़बार अच्छी आप फाइल अफिस कागज पत्र रेडी कर डिपोजिट करते मेन्टाली प्रिपेयर होने मतलब चेयर छाड़े पड़े जो जो जिन व्यवहार करते अफिस कहतु जो टेबुल कहतु आउ जन सब रेड कर मानसिक प्रस्तुत हो गले षाठी वर्ष पर रिटायर ने अवसर नहीं जीवी तेणु से अफिस छाड़े सब छाड़ी आसे आमको एत बाधु ना से जो मानसिक अवसर प्रस्तुत हो मत दिन छाड़ पड़ो तेनाली सब मोर मोर बोली कह भावना मन चित्र आसिले जीवन भितर बाधा कहतु कष्ट कहतु दुख कहू बहुत मात्रा कमीज तेनाली आत्मा जी आम भितर अच्छी लिखते देन मृत्यु किसी अच्छा दि मोटाल हार्ट ये मरणशील हृदय भितर इटरनाल लिवस शाश्वत प्रभु शाश्वत भगवान आम भितर लुचिकी अच्छा आ लुचिकी अच्छा मैंने तो खोजिले मिले लुचि पास को न खोजिले सी तो मन को धरा दिखती ना हि लिवस इन द सिक्रेट चैंबर हि लिवस सी बास कर इन द सिक्रेट चैंबर आम भितर गुप्त कोठरी अच्छी गोटे गुप्त निवास स्थान अच्छी अब दाय सोल तुम आत्मार से गुप्त कोठरी से बास कर लाइट एंड देयर गोटे आलोक से जलुच्छे नर पेन नर ग्रीफ क्या क्रस ना जंत्रणा ना दुख से छुई पार इमती गोटे आलोक मनीष अभ्यंतर जलुच्छे से ना दुख ना जंत्रणा आसवा कथा नुह कहीं आसुची मनीष आगे गोटे अंधकार ऐसी अंधकार ना अज्ञान बिटवीन दायसेल्फ एंड हिम आत्मा सहित आम भितर गोटे अंधकार गोटे अज्ञान जो ऐसी दाउ कैन नॉट नॉट हियर और द मार्वेलस और फील द मार्वेलस डेथ से आम ना बाणी की शुणी आत्मा अच्छा शब्द को आम शुणी पार अनुभव कर पार कारण हूँ आम सामने गोटे अंधकार गोटे पर्दा अच्छे सम्मुखें हिमालय पहाड़ थी कि आखि सामने गोटे कड़ा कपड़ा टांगी आम कड़ा कपड़ा देखा सीना हिमालय को मोटे देखिपर ना दिन मध्यान सूर्यकिरण आकाश में थी कि आम उपरे गोटे कलार गोटे कपड़ा सामने टंगा सूर्य को प्रकाश कर कला कपड़ा बाधा आम जीवन गोटे अज्ञान भयंकर बाधा है जी ये अज्ञान को अतिक्रम करती से ही जीवन में आत्मा दिग्वर अग्रत करती आत्मा को प्राप्त हमें ये कम भारत वर्ष प्रत्येक व्यक्ति हवा ही आवश्यक जो अशोक जो दयानदी कूल लक्ष लक्ष लोक विनाश करदे चंडाशोक प्राथमिक अवस्था थी तो लक्ष लक्ष लोक विनाश कर दिने गुप्त से श्मशान पड़िया बुलुंत आदिन उपगुप्त से दिन यही चंडाश को धर्माशोक परिणत कले कम कले गोटे कलिंग विजयर ये जो उत्फुल्ल भाव नहीं कि जो अहंकार भाव नहीं कि अशोक छद्मवेशी बुले देखते लोक मारी देखु लक्ष लक्ष सब को देखिक आनंद फुली उठुची आउ जो नर नारायण जो चित्कार जो करण क्रंदन से गुड़ा कान को शुभुनि
ଗର୍ବରେ ଅହମିକାରେ ଫୁଲୁଛନ୍ତି, ଦେଖ ମୁଁ କେତେ ଲକ୍ଷ ଲୋକ ମାରିକି ରକ୍ତ ରଞ୍ଜିତ କରିଛି ଦୟାନିଧି କୂଳ। ଏହି ସମୟରେ କେତେ ଜଣ ବୌଦ୍ଧ ସନ୍ନ୍ୟାସୀ ସେ ଯୁଦ୍ଧ ପଡ଼ିଆରୁ ଆସିକି ତାଙ୍କର ଯୋଉ ଆହତ ସନ୍ନ୍ୟାସୀମାନଙ୍କୁ ସେବା କରିବାରେ ଲାଗିଛନ୍ତି, ଯେଉଁମାନେ ବା ଜୀବନ ଅଛି ତାଙ୍କୁ ଉପଚାର କରୁଛନ୍ତି। ଅଶୋକ ଯାଇକି ସେମାନଙ୍କୁ ପଚାରୁଛନ୍ତି ଛଦ୍ମବେଶରେ ଯେ ତମେ ଏମିତି ସବୁ କାହିଁକି କହୁଛ, ତାରି ଭିତରେ ଏ ସନ୍ନ୍ୟାସୀ ଉପକୃତ ଥିଲେ। ସେ ଉପକୃତ ପଚାରିଲେ ଯେ ମୁଁ ଯେଉଁମାନଙ୍କୁ ମାରିଛି ଯେଉଁମାନଙ୍କୁ ଆହତ କରିଛି ତମେ କିଏ ସେମାନଙ୍କୁ ସେବା କରିକି ଉପଚାର କରିକି ସୁସ୍ଥ କରିବା ପାଇଁ ଏ କାମ ତମେ କାହିଁ କରୁଛ। ହଠାତ୍ ସନ୍ନ୍ୟାସୀ ଉପକୃତ ଅଶୋକଙ୍କୁ କହିଲେ ହେ ରାଜା, ଲକ୍ଷ ଲକ୍ଷ ପ୍ରାଣ ତମେ ନେଇପାରିଲ, ଗୋଟିଏ ପ୍ରାଣ ଜୀବନ ଦେଇପାରିବ ପାରିବେ ଆପଣ? ବୀର ବୋଲି କହୁଛନ୍ତି, ଶକ୍ତିମାନ ବୋଲି କହୁଛନ୍ତି, ଏଇଟା ବଡ ଯୋଦ୍ଧା ବୋଲି କହୁଛନ୍ତି, ଲକ୍ଷ ଲକ୍ଷ ବ୍ୟକ୍ତିଙ୍କୁ ଏଠି ଯୁଦ୍ଧ ପଡ଼ିଆରେ ଶୋଇଦେଲେ, ରକ୍ତ ରଞ୍ଜିତ କରିଦେଲେ, ଗୋଟିଏ ଲୋକର ଜୀବନ ଦେଇପାରିବେ? ଯଦି ଗୋଟିଏ ଲୋକର ହୃଦୟରେ ଜୀବନ ଅଧିକାର ଆପଣଙ୍କ ନାହିଁ, ତାହେଲେ ଲକ୍ଷ ଲକ୍ଷ ଲୋକଙ୍କ ଜୀବନର ଅଧିକାର, ଜୀବନ ନେବାର ଅଧିକାର ଆପଣଙ୍କୁ କିଏ ସେ ଦେଲା? ଏଇ ଧାଡ଼ି କଥାରେ ଅଶୋକଙ୍କ ଭିତରେ ଭାବାନ୍ତର ସୃଷ୍ଟି ହେଲା ଏବଂ ସେଦିନ ସନ୍ନ୍ୟାସୀ ଉପକୃତକୁ ତାଙ୍କ ରାଜସଭକୁ ପାଛୋଟିକି ନେଲେ। ଏ ବ୍ୟକ୍ତି କିଏ ସେ ନିର୍ଭର ସହିତ ସାହସର ସହିତ ରାଜାଙ୍କ ସମ୍ମୁଖରେ ଏମିତି ସିଧା ପ୍ରଶ୍ନମାନ କରିପାରେ? ତାପରେ ଉପକୃତ ଗଲେ ଚଣ୍ଡାଶୋକକୁ ବୁଝେଇ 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 ଧର୍ମାଶୋକ କରିଦେଲେ। ଯୋଉ ଆତ୍ମାଟି ପୁରାପୁରି ଚଣ୍ଡାଶୋକ ହେଇକି ଥିଲା ସେଇ ଆତ୍ମାଟି ବର୍ତ୍ତମାନ ଧର୍ମାଶୋକ ହେଇଗଲା ଉପଗୁପ୍ତଙ୍କ ଭଳି ସନ୍ନ୍ୟାସୀଙ୍କ ପ୍ରଭାବ, ନାରଦଙ୍କ ଭଳି ସାଧୁଙ୍କ ପ୍ରଭାବରେ ଦଶ ରତ୍ନା କରନ୍ତି ବାଲ୍ମୀକି ହେଇଗଲେ। ବହୁତ ବ୍ୟକ୍ତିଙ୍କ ବ୍ୟକ୍ତିଙ୍କ ସମ୍ପର୍କରେ ସେମାନେ ଲେଖିଛନ୍ତି, ଜଗାଇ ମାଧାଇ, ବିଲୁ ମଙ୍ଗଳ, ଅଙ୍ଗୁଳି ମାଲା, ଏଇମାନଙ୍କ ନାଁ ବି ଲେଖିଛନ୍ତି। ଏଇମାନଙ୍କ ଜୀବନରେ ହଠାତ୍ ଜୀବନ ପରିବର୍ତ୍ତନ ହେଇଛି, ଅଙ୍ଗୁଳି ମାଳା ଜୀବନ ହଠାତ୍ ପରିବର୍ତ୍ତନ ହେଇଛି, ଜଗାଇ ମାଧାଇଙ୍କ ପରିବର୍ତ୍ତନ ହେଇଛି, ବିଲୁ ମଙ୍ଗଳଙ୍କର ପରିବର୍ତ୍ତନ ହେଇଛି, ତୁଳଦାସଙ୍କ ପରିବର୍ତ୍ତନ ହେଇଛି, ଯୋଉ ତୁଳଦାସ ବାଲ୍ମୀକି ସିଏ ମଧ୍ୟ ଗୋଟେ ସମୟରେ କେତେ ଅସାଧ୍ୟ କାମ କରୁଥିଲେ। ତେଣୁ ଜୀବନ ଭିତରେ ଆତ୍ମାଟି କେତେବେଳେ କାହାର ପରିବର୍ତ୍ତନ ହବ କିଏ ସେ କହିବ? ବେଳେବେଳେ ଗୋଟେ ଶବ୍ଦ ପୁରା ବଦଳେଇ ଦେବ। ଯେତେବେଳେ ସୀତାଙ୍କ ଉଦ୍ଧାର ପାଇଁ ସମସ୍ତେ ସମୁଦ୍ର କୂଳରେ ବସନ୍ତି, ଯେ ସାତ ସମୁଦ୍ର ଲଙ୍ଘନ କରି କିଏ ସେ ଯିବ? ସମ୍ମୁଖରେ ସାତ ଦରିଆ, କିଏ ସେ ଯିବ? ସୀତାଙ୍କର ସନ୍ଧାନ କିଏ ସେ ଆଣିବ? ଏଇଭଳିଆ ସମସ୍ତେ ବିମର୍ଷ ବଦନରେ ବସିଥିଲା ବେଳେ ଜାମ୍ବବାନ ଖାଲି ହନୁମାନ କହିଦେଲେ, କହିଲେ ହନୁମାନ ଏଇ କାମ ପାଇଁ ତମେ ଜନ୍ମ ହେଇଛ, ଏଇ କାମ ତମରି ଦ୍ୱାରା ହବ, ଏଇ ତମେ ସହସ୍ର ଶକ୍ତି ତମ ଭିତରେ ଅଛି, ଏତେ ଶକ୍ତି ତମ ଭିତରେ ଅଛି, ତମେ ପିଲାଦିନେ ସୂର୍ଯ୍ୟଙ୍କୁ ଗିଳି ଦେଇଥିଲ, ତମେ ଚାହିଁଲେ ସମୁଦ୍ର କଣ ଏ ସାରା ବିଶ୍ୱ ଅତିକ୍ରମ କରିବ, ଏଇ କାମ ତମେ ପାରିବ। ଜାମ୍ବବାନ ଖାଲି ଯେମିତି ହନୁମାନ କଥା କହିଦେଲେ, ହନୁମାନଙ୍କ ଭିତରେ ଯୋଉ ଶକ୍ତି ଟିକି ଥିଲା, ଅବଦମିତ ହେଇକି ଥିଲା ବା ଅପ୍ରକାଶ ହେଇଥିଲା, ସେ ନିଜ ଭିତରେ ସ୍ମରଣ କଲେ, ଯେତେବେଳେ ଶ୍ରୀରାମ ବାରମ୍ବାର ସ୍ମରଣ କଲେ, ତାଙ୍କ ସ୍ୱର ବିରାଟ ସ୍ୱର ହେଇଗଲେ, ଗୋଟେ ଲମ୍ଫରେ ଦେଇକି ଚାଲିଗଲେ, ତଥା ସେଇ ହନୁମାନ ନିରାଶିକି ବସିଥିଲେ, ଭିତରେ ବିଷାଦନ ବସିଥିଲେ, ଏଇ କାମ କିଏ କରିବ, ଆମ ଦ୍ୱାରା ହେଇପାରିବ, ଏମିତି ଚିନ୍ତା କରୁଥିଲା ବେଳେ ଜଣେ ଖାଲି ଟିକେ କହିଦେଲେ, କହିଦେଲେ ବି ହେଇଯାଏ, ଆପଣ ଗୋଟେ ଦୀପରେ ତେଲ ବଳିତା ଥିବ, ଜଳୁଥିବ, କିନ୍ତୁ ଜଳିଲେ ମଧ୍ୟ କେତେ ସମୟ ଜଳିବ? ଆପଣ ଦେଖିବେ ଜଳିଲା ପରେ ଘଣ୍ଟାଏ ପରେ ଘଣ୍ଟା ପରେ ଧୀରେ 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 ବଳିତାଟି ଲିଭିଯିବ, ଟିକେ କାଠିରେ ତେଜିବାର, ତେଜି ଦେଲେ ବଳିତାଟି ଦିନ ସାରା ଜଳିବ, ମାସ ମାସ ଜଳିବ। ଠିକ ସେମିତି ମଣିଷ ଭିତରେ ଆତ୍ମା ଅଛି, ଜ୍ଞାନ ବି ଅଛି, ସବୁ ଅଛି, ଜଣେ କେଉଁଠି ଖାଲି ତେଜିବା ଦରକାର, ଦେବା ଦରକାର। ସେଇଥିପାଇଁ ତ ଜୀବନରେ ସାଧୁସନ୍ଥଙ୍କ ଆବଶ୍ୟକତା ହୁଏ, ସେଇଥିପାଇଁ ତ ଆଶ୍ରମ ଯିବା ଦରକାର ହୁଏ, ସେଇଥିପାଇଁ ତ ପାଠ ଯିବା ଦରକାର ହୁଏ, ସେଇଥିପାଇଁ ତ ସମାଜରେ ପ୍ରଣାମ କରିବା ଦରକାର ହୁଏ, ସେଇଥିପାଇଁ ତ ବହି ପଢିବା ଦରକାର ହୁଏ। ଏ ସବୁ କଥା ଆମକୁ ଆତ୍ମାକୁ କରିବାରେ ବହୁତ ସାହାଯ୍ୟ କରିବ। ମୁଁ କହୁଛି ଜଣେ ରାଜାଙ୍କର ତାଙ୍କର ଅତ୍ୟନ୍ତ ନିଜର ବା ପ୍ରିୟତମ ଜଣେ ରାଣୀ ଥିଲେ, ସେ ରାଣୀକୁ ଗୋଟେ ମୂଲ୍ୟବାନ ଗୋଟେ ହୀରା ହାରଟି ଦେଲେ। ରାଣୀ କଣ କଲେ, ଦିନେ ସେ ମୂଲ୍ୟବାନ ହାରଟିକୁ ଧରିକି ପୋଖରୀକୁ ଯାଇ ଗାଧୋଇ, ତେଣୁ ହାରଟା ଗାଧୋଇବେ ନାହିଁ, ହାରଟିକୁ ବର୍ତ୍ତମାନ କଣ କଲେ, ପୋଖରୀ ହୁଡ଼ା ରଖିଦେଇକି ପୋଖରୀ ଭିତରକୁ ସେ ସ୍ନାନ ଅବସରରେ ପ୍ରବେଶ କରିଛନ୍ତି। ଏହି ସମୟରେ କଣ କି ଗୋଟେ ମାଙ୍କଡ଼ ଆସିଲା, ସେ ହାରଟିକୁ ନେଇଗଲା। ରାଣୀଙ୍କ ମନ ବର୍ତ୍ତମାନ ବହୁତ ଦୁଃଖ, ମୂଲ୍ୟବାନ ହାର, ହୀରାର ହାର, ଆଉ ରାଜା ପୁଣି ଦେଇଥିଲେ ହାର ନେଇଗଲା। ଘରକୁ ଆସିଲା ପରେ ବା ତାଙ୍କ ରାଜନଗରକୁ ଆସିଲା ପରେ ବିଷ୍ଣୁ ଭଦ୍ରରେ ବହୁତ ମନକୁ ଶୁଖିକି ବସିଥିଲେ। ରାଜା ବର୍ତ୍ତମାନ ପଚାରିଲେ କଣ ଘଟଣା, ସେ କହିଲେ ହାରଟିକୁ ମାଙ୍କଡ ନେଇଗଲା। ରାଜା ରାଜା ଘୋଷଣା କରିଦେଲେ, ଯିଏ ବର୍ତ୍ତମାନ ହାର ହବ ଲକ୍ଷେ ସ୍ୱର୍ଣ୍ଣ ମୁଦ୍ରା ପାଇବ। ବର୍ତ୍ତମାନ ମାଙ୍କଡ ଠିକ କଣ କରିବ, ଖାଇବା ଜିନିଷ ଭାବିଲା, ତାକୁ ପାଟିରେ ପୁରିଲା, ଦେଖିଲା କିଛି ନାହିଁ, ତାକୁ ଗୋଡ଼ରେ ପୁରିଲା, ମୁଣ୍ଡ ପୁରିଲା, ତାପରେ ଦେଖିଲା କିଛି ନାହିଁ, ଦାନ୍ତରେ କାମୁଡ଼ା ଗଲା କିଛି ପାଇଁ, ଗୋଟେ ଗଛ ଦେଲା, ସେ ଗଛର ଗୋଟେ ଡାଳ ମାଙ୍କଡ କଣ କଲା, ସାର ଟାଙ୍ଗି ଦେଇ କୁଆଡେ ଚାଲିଗଲା।
ତାପରେ ବର୍ତ୍ତମାନ ଲୋକମାନେ ଆସିଲେ ଖୋଜିବା ପାଇଁ ପୋଖରୀ ହାରର ପ୍ରତିବିମ୍ବ ପଡୁଛି। ଲୋକ ଆସିଲା ପୋଖରୀ ଭିତରେ ସେ ଖୋଜାଖୋଜି କରିକି ଫେରିଗଲା ପାଇଲେ। ରାଜ୍ୟ ସମୁଦ୍ରଛନ୍ତି ସେ ପୋଖରୀ ଭିତରେ ହାର ଦେଖାଯାଉଛି କିନ୍ତୁ ପାଣିକି ପ୍ରସିଦ୍ଧ ଖୋଜୁଛନ୍ତି। ତେଣୁ ରାଜ୍ୟ ସାରା ସବୁ ଲୋକ ଖୋଜାଖୋଜି କଲା ପରେ ଯେତେବେଳେ ପାଇଲେ ନାହିଁ, ବର୍ତ୍ତମାନ ରାଜାଙ୍କୁ ଜଣେ ମହାତ୍ମା ଜଣେ ସାଧୁ ଆସି କହିଲେ, କହିଲେ ମୁଁ ଯଦି ଯିବି ସେ ପୋଖରୀକୁ ମୁଁ ଚେଷ୍ଟା କରିବି। ଜଣେ ମହାତ୍ମା ବର୍ତ୍ତମାନ ସେଠିକି ଆସିଲେ, ରାଜ୍ୟ ସାରା ସମସ୍ତ ଖୋଜିଲା ପରେ ମିଳୁ ନାହିଁ। ବର୍ତ୍ତମାନ ଏଇ ମହାତ୍ମା ଆସି ଦେଖିଲେ ପାଣିରେ ପ୍ରତିବିମ୍ବ ପଡିଛି ଗଛର ଉପରେ। ରାଜାଙ୍କୁ ବର୍ତ୍ତମାନ ମହାତ୍ମା ଜଣ କହିଲେ ଆପଣ ହାର ମିଳିଗଲା ନା କେମିତି ମିଳିଗଲା ନା ଗଛର ଉପରେ ପରେ ହାର ଅଛି, ଆଉ ଗଛର ଡାଳରେ ହାର ଅଛି, ତଳେ ପ୍ରତିବିମ୍ବ ପଡୁଛି। ଯାହା ଉଠନ୍ତୁ ତଳେ ହାର ନାହିଁ ଉପରେ ହାର ଅଛି, ତା ମାନେ ଆମେ ତଳେ ଖୋଜୁ ତଳେ ମୂଲ୍ୟବାନ ହାର ମିଳିବ ନାହିଁ, ଉପରେ ଅଛନ୍ତି ଚେତନା ବୋଲି ଆତ୍ମା ମିଳିବ। ହାର ହଉଛି ଆତ୍ମା, ଆମକୁ ଲାଗୁଛି ତଳେ ଥିଲେ ତଳେ ମିଳିବ ନାହିଁ, ଧନରେ ସମ୍ପତ୍ତିରେ କ୍ଷମତାରେ ପ୍ରାଚୁର୍ଯ୍ୟରେ ଏଇଥିରେ ମିଳୁଛି ନାହିଁ, ଆତ୍ମା ମିଳନ୍ତି ଆତ୍ମାରେ। ଦେଖାଯିବ ବ୍ରହ୍ମବିତ୍ ବ୍ରହ୍ମୀବ ଭବତି, ବ୍ରହ୍ମଙ୍କୁ ଜାଣିବା ପାଇଁ ବ୍ରହ୍ମ ବି ଦରକାର। ତେଣୁ ଆମେ ବୁଝିବା, ଧରନ୍ତୁ ଶରୀର ହଉଛି ଆମର ଗୋଟେ ରାଜ୍ୟ, ଏହା ଭିତରେ ଜୀବ ରୂପରେ ଜଣେ ସେ ରାଜା ବୁଝନ୍ତୁ ଗୋଟେ ପ୍ରତୀକ ହିସାବରେ ଜୀବ ହେଲା ରାଜା ରାଣୀ, ଏଇଟା ଦରକାର ସେଇଟା ଦରକାର ବୋଲି କହୁଛନ୍ତି। ହାର ହଉଛନ୍ତି ଆତ୍ମା, ଆତ୍ମା ହଉଛନ୍ତି ହାର ଅଭିକୃତ ଜିନିଷ, ଆଉ ଅଜ୍ଞାନ ହଉଛନ୍ତି ମାଙ୍କଡ଼। ସବୁବେଳେ ମାଙ୍କଡ଼ ଯେମିତି ହାର ଚୋରି କରି ନେଉଛି, ଆମ ଭିତରେ ଅଜ୍ଞାନ ଶକ୍ତି କଣ କରୁଛି, ଆମର ସଂଜ୍ଞାନକୁ ସବୁ ଅପହରଣ କରି ନେଉଛି। ଆଉ ପୋଖରୀ କି ପୋଖରୀ ହଉଛି ଆମର ଅନ୍ତଃକରଣ ବା ଆମ ହୃଦୟ। ତେଣୁ ଏଇ ହୃଦୟ ଭିତରେ ଆତ୍ମାର ଯୋଉ ପ୍ରତିମା ପଡିଛି ନିର୍ମଳ ଅନ୍ତରରେ ବା ସ୍ୱଚ୍ଛ ଜଳରେ, ଯୋଉମାନଙ୍କ ହୃଦୟଟି ନିର୍ମଳ, ଯୋଉମାନଙ୍କ ଆତ୍ମାଟି ପୁରା ନିର୍ମଳ, ସେମାନଙ୍କ ଭିତରେ ଆତ୍ମା ପ୍ରତିବିମ୍ବ ବା ଆତ୍ମା ସ୍ୱଚ୍ଛ ହେଇକି ଦେଖାଯାଏ। ତେଣୁ ଯିଏ ହୃଦୟ ଭିତରୁ ଯେତେ ଶୁଦ୍ଧ କରିବ ଯେତେ ସରକାର ଆତ୍ମାଟି ସେତେ ପ୍ରକାଶ ହେବ। ତେଣୁ ପ୍ରକୃତ ଆତ୍ମାକୁ କୋଉଠି ମିଳିବ, ପ୍ରକୃତ ଆତ୍ମା ହୃଦୟ ଭିତରେ ମିଳିବ। ଯେମିତି ଡାଳ ତଳେ ଦେଖୁଛନ୍ତି କିନ୍ତୁ ପ୍ରକୃତରେ ତଳେ ମିଳିବ ନାହିଁ, ହାର ଉପରେ ଅଛି, ସେମିତି ଆମକୁ ଯାହା ଏଇଠି ମଧ୍ୟ ଭଗବାନ ମିଳିବେ, ଖାଦ୍ୟରେ ପୋଷାକରେ ଐଶ୍ୱର୍ଯ୍ୟରେ ଭୋଗରେ ଏଇଠି ମିଳିବେ ନାହିଁ, ଆତ୍ମା ଉପରେ ଅଛନ୍ତି, ଉପରେ ମାନେ ଚେତନାର ଉପରେ ଅଛନ୍ତି। ଏଇଭଳିଆ ସ୍ତରକୁ ଗଲେ ଆମ ଜୀବନ ଭିତରେ ଯୋଉ ଆତ୍ମାର ଜିନିଷ ଆମେ କରୁଛୁ ବା ଆତ୍ମା ବିଷୟରେ କହୁଛୁ, ଏ ସବୁ ଜିନିଷ ଆମକୁ ଦିନେ ପ୍ରାପ୍ତ ହେଇଯିବ। ଏ ଜଗତକୁ ସ୍ୱପ୍ନ ବୋଲି କୁହାଯାଏ, ତେଣୁ ରାତିରେ ସ୍ୱପ୍ନ ଦେଖୁଛି ରାଜା ହେଇଛି କଣ ହେଇଛି ଭାବୁ, ସେଇଟାକୁ ବି ସତ ଆମେ ବର୍ତ୍ତମାନ ସତ ବୋଲି ଭାବୁଛୁ। ଯୋଉ ଧନପତି ରାଜ୍ୟ ଜମିବାଡି ଇତ ଦିନେ ଆମ ହାତରୁ ଖସିଯିବ, ଆଉ ଯଦି ଖସିଯିବ ଏଇଟା ସତ୍ୟ ବୋଲି କେମିତି କହିବା, ସତ୍ୟ କେବେ ଯାଏ ନାହିଁ, ସତ୍ୟର କ୍ଷୟ ନାହିଁ, ସତ୍ୟ ସନାତନ। ତେଣୁ ଯିଏ ସତ୍ୟ ଚୋଦିନ ଆମର ଅନ୍ତରାତ୍ମା ଆମ ଭିତରେ ଭଗବତ ସତ୍ତା, ତାଙ୍କରି ଦିଗରେ ମନୁଷ୍ୟ ପ୍ରବେଶ କଲେ ଯୁକ୍ତ ହେଲେ ଜୀବନରେ ଏଇଭଳିଆ ଏମିତି ସମୟ ଆସିବ ବା ଏଇଭଳିଆ କଥା ଆସିବ ଯେଉଁଟା